ଯେଉଁମାନେ ଗାଁ ଛାଡ଼ି ସହରରେ ରହୁଛନ୍ତି ନା, ସେମାନେ ମୋ କଥାରେ ନିହାତି ରିଲେଟ୍ କରିବେ। ଯେତେ ଏଠି ଜିନିଷ ମିଳୁଥାଉ, ଗାଁରୁ ଯଦି କିଛି ଜିନିଷ ଆସିଥାଏ ନା, ତାର ଇମୋସନ୍ ବହୁତ ଅଲଗା। ମୁଁ ଏଠି ଯେଉଁ କଖାରୁ ଦେଖିଲି ନା, ସେଇଟା ଆମ ଗାଁରୁ ଆସିଥିଲା। ତ ମୁଁ ଭାବିଲି ଯେ କ'ଣ ଗୋଟେ ବନେଇବା ଲାଇଟ୍ ଡିନର୍ ଆଉ ବହୁତ ଜଲ୍ଦି ହେଇଯାଉଥିବ। ସେଥିପାଇଁ ମୁଁ କ'ଣ କଲି, ଆଜି ଛୋଲେ ଆଳୁ କଖାରୁର ମିକ୍ସ କରିକିନା ପ୍ରେସର୍ କୁକର୍ରେ ଗୋଟେ ବହୁତ ଜଲ୍ଦିରେ 20 ମିନିଟ୍ସ ଭିତରେ ମୁଁ ଏ ତରକାରୀଟା ବନେଇଦେଲି। କିଛି ନାହିଁ, ନର୍ମାଲ୍ ପିଆଜ, ଅଦା ରସୁଣ ଛେଚା ଆଉ ସେଥିରେ ଟିକେ ଜିରା ଧନିଆ ପାଉଡ଼ର, ବାସ୍। ସିମ୍ପଲ୍ ମସଲାରେ ଡାଇରେକ୍ଟ ତାକୁ ମୁଁ ସବୁଯାକ ସନ୍ତୁଳିକି ଛୋଲେ ପକାଇ ଗରମ ପାଣି ଦେଇଦେଲି। 20 ମିନିଟ୍ସରେ ଦୁଇଟା ସିଟି ହେଇଗଲା ପରେ ମୋର ତରକାରୀ ଏଠି ରେଡ଼ି ହେଇଗଲା। ତେଣୁ ଆପଣମାନେ ବି ଏମିତି ଇଜି ୱେରେ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଆଣ୍ଡ ହେଲ୍ଦି, କାରଣ ରାତିରେ ଟିକେ ଲାଇଟ୍ ଡିନର୍। ଆଉ ଏଠି ରୁଟି ଆପଣଙ୍କୁ କାହିଁ ଦେଖାଉଛି ନା, ଆର ଗୋଟେ ମୁଁ ଷ୍ଟୋରି କହିବି। ମୁଁ ଯେତେବେଳେ ବାହା ହେଇକି ଆସିଲି ନା, ମୁଁ କିଛି କିଛି ରୋଷେଇ ଜାଣିଥିଲି, କିନ୍ତୁ ମୋତେ ରୁଟିଟା ଯେମିତି ଗୋଟେ ରକେଟ୍ ସାଇନ୍ସ ପରିକି ଲାଗେ। ମୁଁ ମାନେ ନା ମୋର ଗୋଲ ରୁଟି ବନେଇ ଦେଉଥିଲି, ବଟ୍ ତାକୁ ସେକି ପାରେନି। ସେ ଯେଉଁ ଫ୍ଲିପ୍ କରିକି ଏମିତି ଯେଉଁ ସେକନ୍ତି ନା, ଫୁଲା ଫୁଲା ରୁଟି ମୋ ଦ୍ୱାରା ହୁଏନି। ତ ଆମ ବୋଉ କିନ୍ତୁ ବଢ଼ିଆ ରୁଟି ବନାନ୍ତି। ମୁଁ ଯେତେବେଳେ ଆସି ଦେଖିଲି, ମୁଁ କିଛି ଦିନ, 8-10 ଦିନ ଦେଖିଲା ପରେ ଧୀରେ ଧୀରେ ମୁଁ ବି ସେଥିରେ ପ୍ରୋ ହେଇଗଲି। ଏବେ ତ ମୁଁ ଆରାମସେ 10-15 ରୁଟି ସାଙ୍ଗେ ସାଙ୍ଗେ ବେଲିକିନା ମୁଁ ସେକି ଦେଉଛି। ଆଉ ଏଠି ଦେଖନ୍ତୁ, ମୋର ବି ଡିନର୍ ଏଠି କଥା ଭିତରେ ପ୍ରିପେୟାର ହେଇଗଲା। ମୁଁ ଏବେ ଖାଇବା ପାଇଁ ଯାଉଛି। ଆପଣ ବି ଡିନର୍ ଖାଆନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ବାଏ ବାଏ, thank you.